ଭାଇ ଓ ଭଉଣୀମାନେ, ଜୀବନରେ ବିନା କଷ୍ଟରେ କିଛି ମିଳେ ନାହିଁ। ଏହି ବିଷୟ ଉପରେ ମୁଁ ଆପଣଙ୍କୁ ଏକ ଛୋଟ ଉଦାହରଣ ଦେବାକୁ ଚାହେଁ। ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଆଳୁ ବଜାରରେ କିଲୋ ମାତ୍ର 20ରୁ 30 ଟଙ୍କାରେ ବିକ୍ରି ହୋଇଥାଏ, ସେହି ଆଳୁକୁ ରେଷ୍ଟୁରାଣ୍ଟକୁ ନେଇଗଲା ପରେ ତାକୁ ଭଲ ଭାବରେ ଧୁଆ ହୁଏ ଏବଂ ଛୋଟ ଛୋଟ କରି କଟା ହୁଏ। ତାପରେ ତାକୁ ଗରମ ତେଲରେ ପକେଇ ଛଣାଯାଏ। ସେ ଗରମ ତେଲରେ ପଡି ଛାଣିବା ପରେ ଆଳୁରୁ ପରିବର୍ତ୍ତନ ହୋଇଯାଏ ଫିଙ୍ଗର ଚିପ୍ସ, ତାର ନାମ ପରିବର୍ତ୍ତନ ହୋଇଯାଏ। ଏବଂ ଆଉ ଗୋଟିଏ କଥା କି ଖାଲି ସେ ନାମ ପରିବର୍ତ୍ତନ ହୋଇନଥାଏ, ସେ ତାର ମୂଲ୍ୟ ମଧ୍ୟ ବଢାଇଥାଏ। ଯେଉଁ ଆଳୁ କିଲୋ ମାତ୍ର 20ରୁ 30 ଟଙ୍କା ବଜାରରେ ଥିଲା, ସେହି ଆଳୁ ବର୍ତ୍ତମାନ ଫିଙ୍ଗର ଚିପ୍ସ ହେଇଗଲା ପରେ 100ରୁ 200 ଗ୍ରାମ 150 ଟଙ୍କାରୁ 200 ଟଙ୍କା ହୋଇଥାଏ। ଠିକ ସେହିଭଳି ଭାଇ ଓ ଭଉଣୀମାନେ, ଜୀବନରେ ଆମକୁ ଉତ୍ତମ ନାମ ବା ଧନ ଦୌଲତ କମେଇବା ପାଇଁ ହେଲେ ଆମକୁ ନିଜକୁ ପ୍ରଥମେ ଜଳିବାକୁ ପଡିବ। ଯେତେ ବି କଷ୍ଟ ଆସୁନା କାହିଁକି, ସହ୍ୟ କରିବାକୁ ପଡିବ। ଯଦି ଆପଣ ସତରେ ଜୀବନରେ କିଛି କମେଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଜଳିବା ଶିଖନ୍ତୁ।